ରାଜ୍ୟର 28ଟି ଜିଲ୍ଲା ହେବ ଅନଲକ୍। ଫୋକସ୍ରେ ରହିଛି ଅଧିକ ସଂକ୍ରମିତ ଅଞ୍ଚଳ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଂଶିକ ଲକଡାଉନ୍ ଅବଧି ଆସନ୍ତା 16 ତାରିଖ ସକାଳ 5ଟାରେ ସମାପ୍ତ ହେବ। ତେଣୁ କୋଭିଡ୍ କଟକଣା ନେଇ ସରକାରଙ୍କ କ'ଣ ଆଭିମୁଖ୍ୟ ରହିଛି, ତାହାକୁ ନେଇ ଜନସାଧାରଣ ଚାହିଁ ରହିଛନ୍ତି। ତେବେ ଏହି ଅବସରରେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତିଙ୍କ ମତାମତ ଅନଲକ୍ ଆଡ଼କୁ ଇସାରା କରୁଥିବା ଜଣାପଡ଼ିଛି। ଶ୍ରୀ ମହାନ୍ତି କହିଛନ୍ତି ଯେ, ରାଜ୍ୟରେ ଦିନକୁ ଦିନ ସଂକ୍ରମଣ କମିବାରେ ଲାଗିଛି। କଟକ ଓ ଖୋର୍ଦ୍ଧାରେ ସଂକ୍ରମଣ ଅଧିକ ରହିଥିବାରୁ ଏହି ଦୁଇଟି ଜିଲ୍ଲାକୁ ବିଶେଷ ଫୋକସ୍ କରାଯାଉଛି। ତେବେ ଏହି ଦୁଇ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାର ଅନଲକ୍ ଘୋଷଣା କରିପାରନ୍ତି। ସଂକ୍ରମଣ ଓ ପଜିଟିଭ୍ ହାରକୁ ତର୍ଜମା କରି ସରକାର ଅନଲକ୍ ଘୋଷଣା କରିବେ। ତେବେ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ଓ ବ୍ରହ୍ମପୁର ଭଳି ସହରରେ ସଂକ୍ରମଣ ଫେରିବାର ଆଶଙ୍କା ରହିଥିବାରୁ ଏହି ଅଞ୍ଚଳମାନଙ୍କରେ କଟକଣା ଜାରି ରହିବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି।